हेलो फ्रेंड्स, मुँह आपण मानक देखिए पूजात्रा यह प्रत वर्ष अप्रैल 20 तारीख में अनुषित हुए तीन दिन जात्रा हुए। ये जात्रा पुराण प्रसिद्ध अटे, ठाकुर पानी में रही था अंडा मैंने 14 तारीख में ठाकुर को ऊपर को आने रजाराणी आसी अभिषेक कलापर ठाकुर मंदिर को जाती जात्रा अनुषित हुए। देखो प्रत्येक चंद्रापाई पुलिस मानते ଯାମ ଅଛି ଦର୍ଶନ କରିବୁ ଠାକୁର କେତେବେଳେ ଦର୍ଶନ କରିବେ ଲୋକମାନଙ୍କ ଭିଡ଼ ଅଛି ନହେଲେ ଆସ୍ତେ ଆସୁଛନ୍ତି ରାଣୀ ମଧ୍ୟ ଆସିଗଲେ ପାଣିରୁ ଉଠିଲା ପରେ ରାଣୀ ଆଉ ରଜା ଅଭିଷେକ କଲା ପରେ ଠାକୁର ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ଗଲାପରେ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଯଜ୍ଞ ବି ତିନି ଦିନ ହୁଏ। ତାପରେ ଠାକୁର ପୁଣି ପାଣିକୁ ଆସନ୍ତି। ଏ ହେଉଛି ଠାକୁରଙ୍କ ମହିମା। ଏହି ସିଙ୍ଗାପୁର ଯାତ୍ରା ଏଥିପାଇଁ ପ୍ରସିଦ୍ଧ। ଚାରିପଟ ଯାଏଁ ଲୋକଙ୍କର ଏମିତି ଭିଡ଼ ରହିଛି, କେତେବେଳେ ଠାକୁର ଉଠିବେ ମନରେ ଭିତର ଦର୍ଶନ କରିବୁ। ପାଣି ଭିତରେ ପଣ୍ଡାମାନେ ମଧ୍ୟ ଅଛନ୍ତି, ଠାକୁରଙ୍କୁ ଖୋଜ ଚାଲିଛି। ଦେଖନ୍ତୁ ପାଣି ଭିତରେ ପଣ୍ଡାମାନେ ଖୋଜୁଛନ୍ତି, ଠାକୁର ମିଳିଗଲେ। ଏଥର ଠାକୁରଙ୍କୁ ଧୀରେ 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 ଦୂରକୁ ଆଣୁଛନ୍ତି। ହରିବୋଲ ହୁଳାହୁଳି ଫୁଳ କୀର୍ତ୍ତନ ଚାଲିଛି। ଠାକୁରଙ୍କୁ ଏଥରକ ପଣ୍ଡାମାନେ ନାଚି ନାଚି ଫୁଳକୁ ଆଣୁଛନ୍ତି। ଦେଖନ୍ତୁ ମୁଁ ଆପଣଙ୍କୁ ପ୍ରୟାସ କରୁଛି ଫୁଳ ଦେଖିବା ପାଇଁ। ଠାକୁରଙ୍କୁ ଫୁଲକୁ ଅଣାଯାଉଛି, ଲୋକଙ୍କ ମନରେ ଉତ୍କଣ୍ଠା ଭରି ଯାଇଛି। ଠାକୁର ଥରକ ଫୁଲକୁ ଆସିଗଲେ ରଜାରାଣୀ ଅଭିଷେକ କରନ୍ତି, ପଣ୍ଡାମାନେ ମନ୍ତ୍ରଧ୍ୱନିରେ ଭଗବାନ କରୁଛନ୍ତି। ଇଏ ହେଉଛି ଠାକୁରଙ୍କ ବିଧାନ। ଦେଖନ୍ତୁ ପଛପଟେ ଲୋକ ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଆସିଛନ୍ତି, ବହୁତ ଆଡ଼ୁ ଆସନ୍ତି। ଇଏ ହେଉଛନ୍ତି ରାଣୀ, ଗୋଟେ ରଜା ଅଛନ୍ତି, ବିଧାନ ମନ୍ଦିରକୁ ଯିବେ। ପଣ୍ଡାମାନେ ଫୁଲରୁ ଉପରକୁ ଆଣୁଛନ୍ତି, ଆସ୍ଥାନରେ ବିଜେ କରିବେ। ସମସ୍ତେ ଆପଣଙ୍କର ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ସହ ଖୁସି ମନାଉଛନ୍ତି। ସିଙ୍ଗାପୁର ଯାତ୍ରାରେ ନିଜର ପରିବାର ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି, ଖୁସି ମନାଉଛନ୍ତି। ଏଠିକାର ଶତ୍ରୁପାର୍ଶ୍ୱର ଚିତ୍ର ଦେଖିଛନ୍ତି, ନିଜ ନିଜ ଫ୍ୟାମିଲି ସହ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରି ବହୁ
ଉପରକୁ ଯାଉଛନ୍ତି। ଇଏ ହେଉଛି ଠାକୁରଙ୍କ ମନ୍ଦିର। ଏ ମନ୍ଦିରରେ ଠାକୁର ବିଜେ କରନ୍ତି। ଗରୁଡ଼ ସ୍ତମ୍ଭ, ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରି ଯାଆନ୍ତି। ଲୋକ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ଲାଗି। ସାଇଡ଼୍ରେ ଜୋତା ଷ୍ଟାଣ୍ଡ ରହିଛି। ଇଏ ହେଉଛି ଯଜ୍ଞକୁଣ୍ଡ। ଏଇଠାରେ ତିନି ଦିନ ଯଜ୍ଞ ହୁଏ। ଭଲ ଭାବରେ ସଜା ଯାଇଛି। ମୁଁ ଏଥରକ ଠାକୁରଙ୍କ ମନ୍ଦିରକୁ ଯାଉଛି। ମନ୍ଦିରର ଦୁଇଟି ଦ୍ୱାର ହୋଇଛି, ଗୋଟେ ପୁରୁଷ ଆଉ ଗୋଟେ ମହିଳା। ସମସ୍ତେ ଠାକୁରଙ୍କୁ ଦର୍ଶନ କରି ଫେରୁଛନ୍ତି। ଇଏ ହେଉଛି ନାରାୟଣଙ୍କ ମୂର୍ତ୍ତି। ମୁଁ କ୍ଲିଅର୍ ଦେଖିବାକୁ ପ୍ରୟାସ କରୁଛି। ପଣ୍ଡାମାନେ ପୂଜା କରୁଛନ୍ତି, ଠାକୁରଙ୍କ ଫଟୋ ଉଠାଉଛନ୍ତି। ଭକ୍ତମାନେ ଠାକୁରଙ୍କ ଫଟୋ ଉଠାଉଛନ୍ତି। ପଣ୍ଡାମାନେ ଠାକୁରଙ୍କର ପାଦୁକା ସବୁ ଭକ୍ତମାନଙ୍କୁ ଦେଉଛନ୍ତି। ସମସ୍ତେ ଭୋଗରାଗ ଆଣିଛନ୍ତି, ଠାକୁରଙ୍କୁ ଠେଇ ପ୍ରସାଦ ଲଗାଉଛନ୍ତି। ମଧ୍ୟ ନିଜ ନିଜ ଫ୍ୟାମିଲି ଧରି ଠାକୁରଙ୍କ କତିକି ଆସିଛନ୍ତି। ବହୁତ ଆଡ଼ୁ ମଧ୍ୟ ଆସୁଛନ୍ତି। ଇଏ ହେଉଛି ଠାକୁରଙ୍କ ବେଢ଼ା, ପରିଭ୍ରମଣ କରୁଛି। ବିଭିନ୍ନ ପ୍ରକାର ମୂର୍ତ୍ତି ଠାକୁରଙ୍କର ଯାଇଛି। ସୁନ୍ଦର ସୁନ୍ଦର ମୂର୍ତ୍ତି ବେଢ଼ା ଚାରି ପାର୍ଶ୍ୱରେ ଅବସ୍ଥିତ ଅଛି। ସମସ୍ତେ ମଧ୍ୟ ବେଢ଼ା ଚାରିପାଖ ପରିଭ୍ରମଣ କରୁଛନ୍ତି। ମା ସରସ୍ୱତୀ ଇଏ ହେଉଛି ଆମର ମନ୍ଦିର। ମନ୍ଦିରର ବେଢ଼ା ମୁଁ ଆପଣଙ୍କୁ ଦେଖାଉଥିଲି। ମନ୍ଦିର ପାଖରେ ଭୋଗ ଦୋକାନ ଲାଗିଛି। ଦେଖନ୍ତୁ ଭୋଗ ଦୋକାନ ସୁସଜ୍ଜିତ ଅଛି। ଭୋଗ ପୁଡ଼ିଆ ସବୁ ବନା ଯାଇକି ରଖାଯାଇଛି। 50 ଟଙ୍କା 20 ଟଙ୍କାର ଭୋଗ ପୁଡ଼ିଆ ଅଛି। ଆପଣ ଯେତେ ଟଙ୍କାରେ ଭୋଗ ନେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଭୋଗ ନେଇପାରିବେ। ସାଇଟ୍ରେ ଦୀପ ବିକ୍ରି ହେଉଛି। ଆପଣ ଦୀପ ନେଇ ଠାକୁରଙ୍କୁ ବନ୍ଦାପନା କରିପାରିବେ। ସାଇଟ୍ରେ ମଧ୍ୟ ମାଳି ଫୁଲ ବିକ୍ରି ହେଉଛି। ପଦ୍ମ ଫୁଲ, ମାଳି ଫୁଲ, ତୁଳସୀ ମାଳ, ବିଭିନ୍ନ ପ୍ରକାର ଫୁଲ ବିକ୍ରି ହେଉଛି ଫୁଲ ମୂଲ୍ୟରେ ମଧ୍ୟ। ମହାବୀର ହନୁମାନଙ୍କର ଦୁଇ କାନ୍ଧରେ ରାମ ଆଉ ଲକ୍ଷ୍ମଣ ଅଛନ୍ତି। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଅଛି। ଯେଉଁମାନେ ଆସୁଛନ୍ତି ଏଠାରେ ପାନୀୟ ଜଳ ବି ଯାତ୍ରା ବୁଲିପାରିବେ। ବିଭିନ୍ନ ପ୍ରକାର ଦୋକାନୀ ଏହି ସିଙ୍ଗାପୁର ଯାତ୍ରାରେ ବିଭିନ୍ନ ପ୍ରକାର ଦୋକାନୀ ଏଠାକୁ ଆସିଥାନ୍ତି, ନିଜର ବେପାର କରି ଗୁଜୁରାଣ ମେଟାନ୍ତି। ତାଙ୍କ ମନରେ ଗୋଟେ ଉତ୍କୃଷ୍ଟ ଥାଏ, କେବେ ସିଙ୍ଗାପୁର ଯାତ୍ରା ହେବ, ଆମେ ଯିବୁ ଏବଂ ଆମ ପେଟ ପାଟଣା ଭରିବୁ। ହରେକ ମାଲ 5 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 15 ଟଙ୍କା, ହରେକ ମାଲ 60 ଟଙ୍କା, ଖେଳଣା, ଘର ଉପକରଣ ଜିନିଷ, ବାସନ, ଜୋତା ଦୋକାନ, ଜୋତା, ବେଲ୍ଟ, ଟୋପି, ବିଭିନ୍ନ ପ୍ରକାର ଜିନିଷ ଏଠାରେ ପାଇପାରିବେ। ଏହି ସିଙ୍ଗାପୁର ଯାତ୍ରାରେ ଆମର ଅଞ୍ଚଳର ଲୋକ ବହୁତ ଉପକୃତ ହୁଅନ୍ତି।
ତାଙ୍କ ବାହାଘର ବ୍ରତ ଘର ଘର ଉପକରଣ ଜିନିଷ ସବୁ ସେଇ ସିଙ୍ଗାପୁର ଯାତ୍ରା ହିଁ କିଣିଥାନ୍ତି। ସୁନ୍ଦର ଭାବରେ ଜୋତା ଦୋକାନୀ ଜୋତାକୁ ସଜେଇ ରଖିଛନ୍ତି। ବିଭିନ୍ନ ପ୍ରକାର ଜୋତା ପାଇପାରିବେ। ଏଇ ଗ୍ଲାସ୍ ଦୋକାନୀ ତାଙ୍କର ବିଭିନ୍ନ ପ୍ରକାର ଗ୍ଲାସ୍ ସଜେଇ ରଖିଛନ୍ତି। ବାସନ ଦୋକାନୀ ସବୁ ଜିନିଷ ଛୋଟରୁ ବଡ଼ ପର୍ଯ୍ୟନ୍ତ ଜିନିଷ ରଖିଛନ୍ତି। ପିତ୍ତଳ ଜିନିଷ ମଧ୍ୟ ଅଛି। ଆପଣଙ୍କର କଟା କୁରାଡ଼ି ପନିକି ପାଇପାରିବେ। ଷ୍ଟେସନାରୀ ଜିନିଷ ମଧ୍ୟ ପାଇପାରିବେ। ନେକଲେସ୍ ପାଇପାରିବେ। ଖେଳଣା ପାଇପାରିବେ। ଛୋଟ ଛୁଆଙ୍କର କମ୍ ରେଟ୍ର ଖେଳଣା ମଧ୍ୟ ପାଇପାରିବେ। ସବୁ ଜିନିଷ ଏଠାରେ ଆଭେଲେବୁଲ୍ ଅଛି। ଆପଣମାନେ ମଧ୍ୟ ଆପଣମାନଙ୍କ ଫ୍ୟାମିଲି ଧରି 14 April ଏହି ସିଙ୍ଗାପୁର ଯାତ୍ରାକୁ ଆସି ଥରେ ଏହି ସିଙ୍ଗାପୁର ଯାତ୍ରାର ଉପଭୋଗ କରନ୍ତୁ। ଦେଖନ୍ତୁ ନେକଲେସ୍ ଯେତେ ପ୍ରକାର ନେକଲେସ୍ ଏଠାରେ ପାଇପାରିବେ। ପୁରା ହରେକ ମଲ୍ 5 ଟଙ୍କା 5 ଟଙ୍କାରେ ସୁନ୍ଦର ସୁନ୍ଦର ଜିନିଷ। ବ୍ୟାଗ୍ ଭ୍ୟାନିଟ୍ ବ୍ୟାଗ୍ କଣ୍ଢେଇ ଯେତେ ପ୍ରକାରର ନେକଲେସ୍ ଆପଣ ଖୋଜିବେ ପାଇପାରିବେ। ଛୋଟ ଛୁଆଙ୍କ ଖେଳନା ବିଭିନ୍ନ ପ୍ରକାରର ଅଛି। ଭେରାଇଟ ଟାଇପ୍ର ଗ୍ଲାସ୍ ଦୁଇ ସାଇଡ଼୍ରେ ଦୋକାନ ଲାଗିଅଛି। ପୁରା ପଡ଼ିଆ ଦୋକାନରେ ଭରପୁର ହୋଇଅଛି। ଦୋଳି ଦୋକାନ ଚାଟ ଦୋକାନ ବିଭିନ୍ନ ପ୍ରକାରର ଦୋକାନ ଏଠାରେ ଲାଗି ରହେ। ଏ 3 ଦିନ ବହୁତ ସୁନ୍ଦର ଲାଗେ। ଭଉଣୀମାନେ କିଣୁଛନ୍ତି ନିଜ ନିଜ ଜିନିଷ। ସୁନ୍ଦର ମଙ୍ଗଳସୂତ୍ର ଭାଇ ବି ମଧ୍ୟ କିଣୁଛନ୍ତି। ହରେକ ମାଲ 15 ଟଙ୍କା ଭରପୁର ଜିନିଷ ଅଛି। ମାଆ ମାନେ କିଣୁଛନ୍ତି। ସୁନ୍ଦର ସୁନ୍ଦର ଫଟୋ ଭାଇ ରଖିଛନ୍ତି। ବହି କମ୍ ରେଟ୍ ମଧ୍ୟ ହରିଆଲା ଚୁଡ଼ି ପୁରା ଲାଲ ବେରଙ୍ଗୀର ଚୁଡ଼ି। ଇଏ ହେଉଛି ବେଲଣା କାଠି ବେଲଣା ପେଡ଼ି। ଏପଟେ ବହି ଗୁରା ସଜା ହେଇକି ରଖା ହେଇଛି। ଉପରେ ବଟଲ ମଧ୍ୟ ରହିଛି। ପ୍ଲେଟ୍ ଅଛି କପ୍ ଅଛି। ବିଭିନ୍ନ ପ୍ରକାର ଜିନିଷ ପାଇପାରିବେ କମ୍ ରେଟ୍ରେ ମଧ୍ୟ। ଏ ଭାଇ ଖାଲି ଚୁଡ଼ି ସଜେଇ ରଖିଛନ୍ତି। ଏଠାରେ ବଲ୍ ଫଲ୍ ମଧ୍ୟ ମିଳୁଛି। ଖେଳନା ଜିନିଷ ଆଭେଲେବୁଲ୍ ରହୁଛି। ଫୁଲ୍ ଚୁଡ଼ି ଦେଖନ୍ତୁ ବିଭିନ୍ନ ମଡ଼ୁଲାର୍ର ଚୁଡ଼ି ଏ ଭାଇ କିଣୁଛନ୍ତି ଛୁଆଙ୍କ ଲାଗି। ଚଷମା ଦୋକାନରେ ମଧ୍ୟ ଭାଇ କିଣୁଛନ୍ତି ଚଷମା ଛୋଟ ଛୁଆଙ୍କ ପାଇଁ। ଏପଟେ ଚଲା ଆପଣ ଘରୋଇ ସାମଗ୍ରୀ ଜିନିଷ ଏହି ସିଙ୍ଗାପୁର ଯାତ୍ରାରେ ପାଇପାରିବେ। ପଥରଠାରୁ ଆରମ୍ଭ କରି ପିତ୍ତଳ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ରହେ। ମାସ୍କ ମଧ୍ୟ ବି ବିକ୍ରି ହେଉଛି। ରୂପା ପଟି ବଦଳରେ କିଣା ପଟି ପିନ୍ଧିପାରିବେ। ବଡ଼ ବଡ଼ ଡଲ୍ ଆପଣ ବି ନେଇପାରିବେ ଘରକୁ ଘରେ ସଜେଇବା ପାଇଁ। ପୋଲିସ ଭାଇମାନେ ଡ୍ୟୁଟି କରିଛନ୍ତି। ଛୋଟ ଛୁଆଙ୍କ ଠେଲା ଗାଡ଼ି ଦେଖନ୍ତୁ ଲାଗିଛି। କ୍ଲିପ୍ ହେଡ଼୍ କ୍ଲିପ୍ ଆମର କୁନି ଭଉଣୀ ଗୋଟେ କିଣୁଛନ୍ତି।
गुपचुप भाई मतलब तैयार हो गला गुपचुप व्यापार करिया पई पड़े चाट और चाउमीन तैयार हो गला कोडी कोडी जूस भाई एंकर सब जिंस रेडी करूचंती ये सब बड़ चाट दुकान ठुंकापुरी दुकान लोक धीरे धीरे बढ़ुंती चाउमिन आउ चाट मिल दोसा भी मिल देखु दोसा से चलिए गोटे चाउमिन ये हूँ दोली साइड एटे पांच छ प्रकार दोली पड़ी लग जा छोट छुआ दुई तीन प्रकार दोली ट्रेन दोली ब्रेकडांस दोली गाड़ी दोली चरकी दोली विभिन्न प्रकार दोली अच्छे सेपटे छुआ खेलुं दोली स्टार्ट होगा पूरा भरपूर मजा नापी सिंगापुर यात्रा उपलब्ध चाट मध्य लोक खाइले चाउमिन रेडी विभिन्न प्रकार मिठा तैयारी होती देखते मिस्त्री भाई तैयारी करपटे मिठा सजा जा रखा जालीपी खास्ता गजा लड़ू छेना गजा रसगोला बरा पियाजी टीम मालपुआ कालाजाबू सब प्रकार हाथ तैयारी जिनिष बाउंसर मध्य चूला नालिया मुंकणा खुणी पछिया मिल पारे रंग बेरंगी जिनिष आपर घर ये होर हो व्रत घर हो जिन निहाती काम लगे लोक मैंने कि खचला पान दुकानी भाई पान बना नाइट फुटी भी रखा जा जूस चलती गरम प्रबल हुए जूस और लसी दुकानी भाई मैंने सब तैयार था मीठा दही आपण माने सेविंग करने माछ आउ बैगण कंपा नहीं पारे जत्रे बुलूबुलू आपण विरक्त मनोभाव आसो तेणुक चना बादाम नहीं पटे चुबे बुलंतु ये सूप दुकान बहुत आड़ आसती सोप व्यापार करने प्लास्टिक सोप बड़ सोप छोट सोप सब प्रकार सोप कम दुकान अच्छी घर पर गोदरेज कवर फ्रिज कवर पा पोछा लुहा जिनस रखी पोखरी साइड रुक्ष ये लोक
धीरे धीरे बढ़ाक लगुंट सीझा मका बिक्री हो बादाम सिल्वर जिनस ठाकुर पथर जिनस छोटू बड़ा बेपारी आसती बेपार कर निजर पेट पटना देख ठाकुर नाड़िया छाचुणी सब प्रकार जिनस आवेलेबुल आपण को देखी पथर जिनस ये हूँ से पथर या जिनस शील फेसा एटर आसी कैंप पक रुंती याती बरा तैयारी चली दही बरा तैयारी सर निज निज घर बरा नौ बादाम बेपारी भाई रेडी रोची नमस्कार।